ପୁରୀ ରଥଯାତ୍ରା ଓଡ଼ିଶାର ଏକ ବଡ଼ ପର୍ବ ଯାହାକୁ ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ପାଳନ କରାଯାଏ। ଉତ୍ସବ ପାଳନର ତାରିଖ ହିନ୍ଦୁ ପଞ୍ଜିକା ଅନୁସାରେ ହୁଏ। ଏହି ବର୍ଷ 2018 ମସିହାରେ ଜୁଲାଇ 14 ପ୍ରାରମ୍ଭ ହେଉଛି। ଏହି ଯାତ୍ରାର ମହାତ୍ମ୍ୟ ହେଲା ଠାକୁର ତାଙ୍କ ଜନ୍ମସ୍ଥାନକୁ ଯାଆନ୍ତି ଓ ଜଗନ୍ନାଥ ମନ୍ଦିରକୁ ଫେରନ୍ତି ତାଙ୍କ ମାଉସୀମା ଘର ହୋଇ। ଏହି ଯାତ୍ରାର ଏକ ମୁଖ୍ୟ ଆକର୍ଷଣ ହେଲା 3 ରଥ ଯାହାକୁ ମନ୍ଦିର ଭଳି ନିର୍ମାଣ କରାଯାଏ, ଯେଉଁଥିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଯାତ୍ରା କରନ୍ତି। ଏହି ରଥଗୁଡ଼ିକ ପ୍ରତ୍ୟେକ ବର୍ଷ ନୂଆ କରି ଗଢ଼ା ହୁଏ, ଯାହାକି 58 ଦିନ ଲାଗେ। 200 ବଢ଼େଇ, ମୋଚି, ଦରଜି, ରଙ୍ଗମିସ୍ତ୍ରୀ ଓ ଅନ୍ୟ ସହାୟକମାନେ ମିଶିକି ତିଆରି କରନ୍ତି। ରଥକାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟା ଦିନ ଶୁଭାରମ୍ଭ ହୁଏ ଓ ଏହା ବିଭିନ୍ନ ସ୍ତର ଦେଇ ଗତି କରେ। ରଥଗଢ଼ା କାର୍ଯ୍ୟ ପୁରୀ ଠାକୁର ରାଜା ଉଆସ ସମ୍ମୁଖରେ ହୁଏ। ପାଖାପାଖି 4000 କାଠଖଣ୍ଡରେ ଏହା ନିର୍ମାଣ ହୁଏ। ଓଡ଼ିଶା ରାଜ୍ୟ ସରକାର ରଥ ନିର୍ମାଣ ନିମନ୍ତେ କାଠଖଣ୍ଡି ଯୋଗାଇ ଦେଇଥାନ୍ତି। ଏଉଠୁ ଆରମ୍ଭ ହୁଏ 42 ଦିନ ବ୍ୟାପୀ ଚନ୍ଦନ ଯାତ୍ରା। ନିର୍ମାଣ ପୂର୍ବରୁ ପୂଜା ପଣ୍ଡା ଏକ ହୋମ କରନ୍ତି। ଭଜନ ଓ କୀର୍ତ୍ତନ କରି ସେମାନେ ଆଜ୍ଞାମାଳ ନେଇ ମୁଖ୍ୟ କାଠ ମହାରଣାକୁ ଦିଅନ୍ତି। 3 ରଥର ନିର୍ମାଣ ଏକସଙ୍ଗେ ଆରମ୍ଭ ଓ ଶେଷ ହୁଏ। ମହାରଣାମାନେ ଆଗ ଚକାର ନିର୍ମାଣ କରନ୍ତି, ଯାହାକୁ ଠାକୁରଙ୍କ ଆଖି ସଦୃଶ ବୋଲି କୁହାଯାଏ। ପ୍ରତ୍ୟେକ ରଥର ନିର୍ମାଣର ସ୍ୱତନ୍ତ୍ର ନିୟମ ଅଛି। ଜଗନ୍ନାଥଙ୍କ ରଥର ନାମ ହେଉଛି ନାନ୍ଦିଘୋଷ ରଥ। ଏହାର ଉଚ୍ଚତା 45 ଫୁଟ 6 ଇଞ୍ଚ। ଏଥିରେ 4 ଧଳା ଅଶ୍ୱ, 14 ଚକ ଯୋଡ଼ାଯାଏ, ଯାହାର ପରିଧି ହେଉଛି 6 ଫୁଟ। ଏହି ରଥରେ ସାରଥି ହେଉଛନ୍ତି ଦାରୁକ। ବଳଭଦ୍ରଙ୍କ ରଥର ନାମ ହେଲା ତାଳଧ୍ୱଜ, ଯାହାର ରଙ୍ଗ ସବୁଜ ଓ ଲାଲ। ଏହାର ଉଚ୍ଚତା ହେଲା 45 ଫୁଟ। ଏହାର ଚାରିପଟେ 4 କଳା ଅଶ୍ୱ ଓ 16 ଚକ ଯୋଡ଼ାଯାଏ ଏବଂ ଏହି ଚକର ପରିଧି ହେଉଛି 6 ଫୁଟ 6 ଇଞ୍ଚ। ଏହାର ସାରଥି ହେଉଛନ୍ତି ମାତଳି। ଦେବୀ ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ଏହା ସଜା ହୋଇଥାଏ କଳା ଓ ଲାଲ ରଙ୍ଗର କନାରେ। ଏହାର ଉଚ୍ଚତା ହେଲା 44 ଫୁଟ 6 ଇଞ୍ଚ। ଏଥିରେ ଯୋଡ଼ା ହୋଇଥାନ୍ତି 4 ଲାଲ ଅଶ୍ୱ ଓ 12 ଚକ। ଚକର ପରିଧି ହେଲା 6 ଫୁଟ 8 ଇଞ୍ଚ ଏବଂ ଏହାର ସାରଥି ହେଉଛନ୍ତି ଅର୍ଜୁନ। ରଥର ଆକାରର ବିଶେଷ ମହତ୍ତ୍ୱ ରହିଛି, ଯେଉଁଥିରେ ରଥ ହେଉଛି ଶରୀରର ପ୍ରତୀକ ଓ ଭିତରେ ବିରାଜମାନ ଦେବତା ହେଉଛନ୍ତି ଆତ୍ମା। ଯେଉଁ ସାରଥି ରଥ ଚାଳନା କରୁଛନ୍ତି ସେ ହେଉଛନ୍ତି ବୃଦ୍ଧିର ପ୍ରତୀକ। ସେଥିଲାଗି ରଥକୁ ସ୍ପର୍ଶ କଲେ ମଣିଷର ମଙ୍ଗଳ ହୁଏ ବୋଲି ବିଶ୍ୱାସ ଅଛି। ଆମେ ପ୍ରାର୍ଥନା କରୁଛୁ ଏହି ବର୍ଷ ଏହି ପର୍ବ ଆପଣମାନଙ୍କର ଜୀବନକୁ ମଙ୍ଗଳମୟ କରୁ। ଶୁଭ ରଥଯାତ୍ରା।